ଏ ସଫଳତାର ଶ୍ରେୟ ମୁଁ ମୋର ସ୍କୁଲ ଟିଚର ଆଉ ମୋର ମାନେ ପରିଶ୍ରମକୁ ଦେବା ପାଇଁ ଚାହୁଁଛି। ମୁଁ ଆଉ କୌଣସି ଜାଗାରେ ପଢ଼ାପଢ଼ି କରୁନଥିଲି, କେବଳ ଘରେ ପଢ଼ିକି ଆଉ ସ୍କୁଲ ଉପରେ ନିର୍ଭର କରୁଥିଲି ଏତିକି। କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି? ମୁଁ ଆଇଦର ଡକ୍ଟର ନହେଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛି। 2019-2021 ଆଉ ମୁଁ ବହୁତ ଖୁସି ଅଛି। କ'ଣ କହିବେ ଯେଉଁ ସଫଳତାର ଶ୍ରେୟ କେଉଁ କେଉଁ ମାନଙ୍କୁ ଦେବାକୁ ଚାହୁଁଛି? ମୁଁ ଆମ ଚେୟାରମ୍ୟାନ୍ ଆଉ ଆମ କମର୍ସ ଡିପାର୍ଟମେଣ୍ଟକୁ ଦେବାକୁ ଚାହୁଁଛି। ଫ୍ୟୁଚର୍ରେ କ'ଣ ହେବାକୁ ଲକ୍ଷ୍ୟ? ମୁଁ ଗୋଟେ ସିଏ ହେବାକୁ ଚାହୁଁଛି ଆଉ ମୁଁ ନିଜର ଗୋଟେ ବିଜନେସ୍ ଫର୍ମ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି। ଯେ ପିଲାମାନେ ବହୁତ ଭଲ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଯେ ଟପର୍ ଗୋଟେ ପିଲା ହେଇଛି 99% ରଖି, ସେକେଣ୍ଡ ପିଲାଟି 98.8 ଏବଂ ଥାର୍ଡ଼ ଯେଉଁ ପିଲାଟି ପୋଜିସନ୍ ରଖିଛି 98.4। ତଥାପି ଆପାତତଃ ସମସ୍ତଙ୍କର ଆଭରେଜ୍ ପିଲାମାନଙ୍କର ବହୁତ ଭଲ ହେଇଛି, କିଛି ପିଲାଙ୍କର ଟପ୍ ସ୍କୋରର୍ ମାନଙ୍କର ଯେଉଁମାନେ ଅଧିକ ଆମେ ଆଶା କରୁଥିଲୁ ଟିକିଏ କମିଯାଇଛି। ତଥାପି ଯେହେତୁ ସବୁ ପିଲାଙ୍କ ପାଇଁ ଗୋଟିଏ ନିୟମ ତିଆରି ହୋଇଛି ଏବଂ ସେଥିପାଇଁ ଆମମାନଙ୍କୁ ମାନିବାକୁ ପଡ଼ିବ ଏବଂ ପିଲାମାନେ ମଧ୍ୟ ଉତ୍ସାହିତ ହେବା ଉଚିତ ଯେ ଯାହା ପାଇଲେ, ଯଦି କୌଣସି ପିଲା ନିରୁତ୍ସାହିତ ଅଛନ୍ତି ସେମାନଙ୍କ ପାଇଁ ଅପରଚୁନିଟି ଅଛି, ଦେ କ୍ୟାନ୍ ଆପିୟର୍ ଦର ନେକ୍ସଟ ଏକ୍ଜାମିନେସନ୍।